ବଲାଙ୍ଗୀର ଜିଲ୍ଲାରେ କନ୍ଧକେଲ ଗାଁ ପଞ୍ଚାୟତ ଅନ୍ତର୍ଗତ ଗୁର୍ଲାମାଲ ଗାଁରେ ବାବାଙ୍କ ନାଁରେ ଗୁରୁତର ଅଭିଯୋଗ। ଗୁର୍ଲାମାଲ ବାବା ମଠରେ ଥିବା ବାବାଙ୍କ କଳା କାରନାମା ଓ ଦବଙ୍ଗିରିକୁ ନେଇ ଚର୍ଚ୍ଚା ହେବା ସହ ବାବାଙ୍କୁ ଗ୍ରାମବାସୀ ବାନ୍ଧି ପକାଇଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାବା ମଠରେ ଅନେକ ଦିନ ଧରି ରହିଆସୁଥିବା ତୁଳସୀ ବାଦଲ ଦାସ ନାମକ ଏକ ଆତ୍ମଘୋଷିତ ବାବା ନିଜ ପାଖରେ ଟାଙ୍ଗି ଚକୁ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ରଖିବା ସହ ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା। ଗ୍ରାମବାସୀ ଉତ୍ତେଜିତ ହୋଇ ବାବାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ସଇଁତଳା ପୋଲିସ ଖବର ପାଇ ଘଟଣାସ୍ଥଳରୁ ବାବାଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ବାବା ବିଭିନ୍ନ ସମୟରେ ମଦ ପିଇବା ସହ ମାଂସ ମଧ୍ୟ ଖାଉଥିବା ବେଳେ ଲୋକଙ୍କ ସରଳତାର ସୁଯୋଗ ନେଇ ଅନେକଙ୍କୁ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତ ଆତ୍ମଘୋଷିତ ବାବା ବାଦଲ ଦାସ ବରଗଜ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଆସି ସଇଁତଳା ଥାନା ଗୁର୍ଲାମାରରେ ଏକ ଆଶ୍ରମ କରି ରହୁଥିବା ନେଇ ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଗ୍ରାମବାସୀ ଥାନାରେ କୌଣସି ରିପୋର୍ଟ ଦାଏର କରିବାକୁ ମନା କଲାରୁ ଘଟଣାର ଆପୋଷ ସମାଧାନ କଲାପରେ ସମ୍ପୃକ୍ତ ବାବାଙ୍କୁ ଛାଡ଼ି ଦିଆଯାଇଥିବା ନେଇ ସଇଁତଳା ଥାନା ଅଧିକାରୀ ପ୍ରକାଶ କରିଛନ୍ତି।